नटराजଙ୍କ ଶରଣରେ ନାଗରାଜ ଫୁଲ ପଡିଛି ସାପ ଶୋଇଛି ଲମ୍ବା ଲାଇନରେ କ୍ଷୀର ଦିଆଯାଉଛି ଡାଲାରେ କଦଳୀ ନଡ଼ିଆ ଆଦି ଭୋଗ ଚଢ଼ିବାକୁ ରଖାଯାଇଛି ଲୋକେ ପାଖରେ ଥାଇ ବି ପୂଜାର୍ଚ୍ଚନା କରୁଛନ୍ତି କିନ୍ତୁ ସାପଟି ଟିକିଏ ବି ହିଂସ୍ର ହେଉନାହିଁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ସାପଟି ଗୋଖର ପ୍ରଜାତିର କିନ୍ତୁ ତାର ସ୍ୱଭାବ ଯେମିତି ଏଠି ପୁରା ଓଲଟା ହୋଇଯାଇଛି ଶବ୍ଦ ଶୁଣିଲେ ଯେଉଁ ଜନ୍ତୁ ଫଣାଟିକି ଗର୍ଜନ କରିବା କଥା ଏଠି କିନ୍ତୁ ଶାନ୍ତ ଭାବେ ସବୁ ଲୋକଙ୍କୁ ଚାହୁଁଛି ଆଉ ଗୋଟିଏ ଭଙ୍ଗୀରେ ଶୋଇ ରହିଛି ଏ ଦୃଶ୍ୟ ଦେଖି ଉପସ୍ଥିତ ଥିବା ଲୋକେ ଗୋଟିଏ କଥା କହୁଛନ୍ତି ଏହା ବାଲୁଙ୍କେଶ୍ୱର ବାବାଙ୍କ ଚମତ୍କାରିତା ଆଜିର ଗୋଟେ ଅଲୌକିକ କାରଣ ଘଟିଛି ରାତି 3ଟା ବେଳେ ଗୋଟେ ନାଗଦେବତା ଆସିକି ବାହାରିକି ରହିଲେ ସମସ୍ତେ ତ ପୂଜାବିଧି ସକାଳୁ କରିବା ପାଇଁ ଆସନ୍ତି ଦେଖିଲେ ଯେ ନାଗଦେବତା ଆ ତୁଣ୍ଡକୁ ତା ତୁଣ୍ଡକୁ ପ୍ରଚାର ହେଲା ପରେ ସାହି ପଡ଼ିଶା ସମସ୍ତେ ଆସିଲୁ ଆସିଲା ପରେ ଅନ୍ୟ ଗାଁର ଲୋକମାନେ ବି ଆସିଲେ ବର୍ତ୍ତମାନ ପୂଜାବିଧି ଚାଲିଛି ସେ 3ଟି ରାତିରୁ ସେମିତି ଗୋଟିଏ ଜାଗାରୁ ନିର୍ଦ୍ଧାରିତ ଜାଗାରେ ଅଛନ୍ତି ଏ ପ୍ରାଚୀର ପୁରୁଣା ମନ୍ଦିର ଆଗରୁ ସବୁ ବିଶ୍ୱାସ ରହିଛି ସମସ୍ତେ ଏଠିକି ଆସନ୍ତି ଆଉ ସୋମବାର ବି ସବୁ କାର୍ଯ୍ୟକଳାପ ହୁଏ ରନ୍ଧାବାଡ଼ ହୁଏ ଲୋକ ଖାଆନ୍ତି ବ୍ରାହ୍ମଣ ଭୋଜନ ହୁଏ ସବୁ ହୁଏ ଗଞ୍ଜାମ ସୋରଡ଼ା ବ୍ଲକ ହୁକୁମା ଗାଁ ପାଖରେ ଥିବା ବାଲୁଙ୍କେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ ମନ୍ଦିରର ସିଂହଦ୍ୱାର ନିକଟରେ ଏକ ନାଗସାପ ରହିଥିବା ଜାଣିବା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଫୁଲ ଦୀପ ଧୂପ ଲଗାଇ ସରାରେ କ୍ଷୀର ଦେଇ ନଡ଼ିଆ କଦଳୀ ଭୋଗ କରି ନାଗସାପକୁ ପୂଜାର୍ଚ୍ଚନା କରୁଛନ୍ତି ଆଜି ଭୋର 3ଟା ସମୟରେ କିଛି ମହିଳା ମନ୍ଦିର ପ୍ରାଙ୍ଗଣକୁ ଝାଡ଼ୁ କରିଥିବା ବେଳେ ସାପଟି ରହିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକଙ୍କୁ ଖବର ଦେବା ପରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଖବର ପ୍ରସାରିତ ହେବା ପରେ ଏବେ ଅନେକ ଅଞ୍ଚଳରୁ ଭକ୍ତଙ୍କ ସୁଅ ଛୁଟୁଛି ବହୁ ପୁରାତନ ମନ୍ଦିର ହୋଇଥିଲେ ମଧ୍ୟ ପୂର୍ବରୁ ଏମିତି ଘଟଣା ଦେଖିବାକୁ ମିଳିନଥିଲା କାର୍ତ୍ତିକ ମାସ ଶନିବାରରେ ମନ୍ଦିରରେ ନାଗକୁ ଦେଖିବା ପରେ ଲୋକଙ୍କ ଭିଡ଼ ଜମୁଥିବା ସ୍ଥାନୀୟ ପୂଜକ କହିଛନ୍ତି ରାତି 4ଟା ବେଳୁ ମୁଁ ଆଇଲି 3ଟା ଅଧରୁ ଭକ୍ତ ପଳେଇଲେଣି ଆଇକି ଦେଖିଲେ ତାଙ୍କର ଲାଇଟ୍ ତ ନାହିଁ ଅନ୍ଧାର ହେଇଯାଇଛି ଲାଇନ୍ ଲାଇନ୍ ନାହିଁ ପହଁରା ପହଁରି କଲା ଆଡ଼ିକି ତାଙ୍କୁ ଦେଖିଲେ ସେଠି ନାଗଦେବତା ଅଛନ୍ତି ଲୋକ ଚାଲିଲେ ଆଉ ଯାତ୍ରୀମାନେ ଯାଇକି ଗାଁରେ କହିଲେ କହିଲା ପରେ ଲୋକ ଟିକେ ଭିଡ଼ ଚାଲିଛି ଆଉ ପୂଜାବିଧି ଲୋକ ଆଇକି କ୍ଷୀର ଢାଳୁଛନ୍ତି ସରାରେ ରଖାଯାଇଛି ଢାଳୁଛନ୍ତି ଫୁଲ ଧୂପ ଦେଇକି ନଡ଼ିଆ କଦଳୀ ଭାଙ୍ଗିକି ମୁଣ୍ଡିଆ ମାରି ଯାଉଛନ୍ତି ଆଉ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ ଓଡ଼ିଶା ରିପୋର୍ଟର ଥ୍ୟାଙ୍କ ୟୁ।